ପ୍ରାର୍ଥୀପତ୍ର ଦାଖଲର ଆଜି ହେଉଛି ଶେଷ ଦିନ ଏବଂ ଶେଷ ଦିନରେ ବିଜେପି ପକ୍ଷରୁ ସୀତମ ଦାସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆମ ସହିତ ସୀତମ ଦାସ ଅଛନ୍ତି, ସେ ଜଣକ ଆଲୋଚନା କରିବା। ସାର୍ ପ୍ରଥମେ ଅର୍ଗସଙ୍କୁ ସ୍ୱାଗତ କରିବି। ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଟିକେ ରେସ୍ପନ୍ସିବିଲିଟି ବଢ଼ିବ ଆଗକୁ, କିଭଳି ରହିବ ରାଜନୈତିକ ମାହୋଲ ଦେଖୁଛନ୍ତି ଏବଂ କିଭଳି ଲୋକଙ୍କ ପାଖକୁ ଯିବ ବୋଲି ଚିନ୍ତା କରିଛନ୍ତି। ଯେଭଳି ଭାବରେ ଦଳ ମୋ ଉପରେ ଆସ୍ଥା କରିଛି ଏବଂ ମୋର ଯେଉଁ ନେତାମାନେ ସମସ୍ତେ ମୋତେ ଆଶୀର୍ବାଦ କରିଛନ୍ତି, ଧର୍ମେନ୍ଦ୍ର ଭାଇଙ୍କଠୁ ଆରମ୍ଭ କରି ସମସ୍ତେ ମୋ ଉପରେ ଆସ୍ଥା ବ୍ୟକ୍ତ କରିଛନ୍ତି, ସେଇଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଏବଂ କଟକର ଯେଉଁ ସମସ୍ତେ ନେତାମାନେ ଅଛନ୍ତି, ପ୍ରମୁଖ ନେତାମାନେ, ସେମାନେ ସମସ୍ତେ ମିଶିକି ମୋତେ ଲଢ଼ଉଛନ୍ତି, ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଏବଂ କାର୍ଯ୍ୟ ତ କରିବା ପାଇଁ ବହୁତ କଥା ଅଛି, ଯେହେତୁ ମୁଁ ଜଣେ କଟକିଆ, ତେଣୁ ମୋ ତ ବ୍ୟକ୍ତିଗତ ଭାବରେ ଜାଣିଛି କେଉଁ କେଉଁ ଜାଗାରେ କ'ଣ କ'ଣ ସମସ୍ୟା ଅଛି ଆଉ କେଉଁ ଋତୁରେ କ'ଣ ସମସ୍ୟା ଅଛି ମଧ୍ୟ ମୁଁ ଜାଣିଛି, କାରଣ ମୋ ଉପରେ ଯାହା ସବୁ ବିତି ଆସିଛି ଦୀର୍ଘ 45-47 ବର୍ଷ ହେଲାଣି, ସେଗୁଡ଼ା କଥା ମୁଁ ହେଉଛି ଜାଣିଛି। ତେଣୁ ସେଇ କଥାକୁ ଆଧାର କରି ମୋ କାମର ହେଉଛି ଫର୍ମୁଲା ରହିବ। ଏବଂ ଯେଉଁ ସେଣ୍ଟର ପଇସା ନରେନ୍ଦ୍ର ମୋଦି ଯେଉଁ ପ୍ରକାର ଭାବରେ ପଇସା ପଠାଉଛନ୍ତି ଏବଂ ତାଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଅଛି, ତାକୁ କିପରି ଭାବରେ ବିପୁଳ ଭାବରେ ଆମେ ହେଉଛୁ ତାକୁ ବଢ଼େଇବୁ ଏବଂ ଲୋକଙ୍କ ପାଖରେ ପହଞ୍ଚିବ, ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ତା'ର ବ୍ୟବସ୍ଥା କରିବୁ ଏବଂ କଟକର ଯାହା ଯାହା ସବୁ ସମସ୍ୟା ଅଛି ତାକୁ କେମିତି କରିବୁ ଠିକ୍। ସମସ୍ୟା ଯଦି କହିବା, ପ୍ରଥମ ଜାଇକା ସମସ୍ୟା, ଆଉ ଗୋଟେ ଡ୍ରେନେଜ୍ ସମସ୍ୟା, ସେ ଲୋକଙ୍କର ସବୁବେଳେ ଅଭିଯୋଗ ଥାଏ ସମସ୍ୟା ସମାଧାନ ହୋଇପାରୁନାହିଁ। ଆପଣ ଭାବୁଛନ୍ତି ମେୟର ହେଲା ପରେ ସେସବୁ ସମସ୍ୟା ସମାଧାନ ହୋଇପାରିବ? ନିଶ୍ଚିତ ଭାବରେ ଆମେମାନେ ଚେଷ୍ଟା କରିବୁ ଯେ ତାକୁ କମ୍ସେ କମ୍ ସମୟ ଭିତରେ ସେ କଥାଟାକୁ ଆମେ ଠିକ୍ କରିବୁ, କାରଣ ଜାଇକା ହେଉଛି ଆରମ୍ଭଟା ଆମ ବେଳେ ହୋଇଥିଲା, ତେଣୁ ସେ ଜାଇକା କଥାଟାକୁ ଆମେ ହିଁ ସମାପ୍ତ କରିବୁ, ଆଉ ୟାଙ୍କ ଦ୍ୱାରା ହୋଇପାରିଲାନି। ଆମେ ଆରମ୍ଭ କରୁଥିଲୁ, ଆମେ ଶେଷ କରିବୁ ଏବଂ ବହୁତ ଭଲ ଭାବରେ ଶେଷ କରିବୁ ଏବଂ ପ୍ରତ୍ୟେକ ଘର ପର୍ଯ୍ୟନ୍ତ ଘରେ ଘରେ ହେଉଛି ଜାଇକା ହେଉଛି କନେକ୍ସନ୍ ଲାଗିବ, ତାକୁ ମଧ୍ୟ ବ୍ୟବସ୍ଥା କରିବୁ। ଆଉ ଜଳବନ୍ଦୀ ଯେପରି ଭାବରେ କଟକରେ ହୁଏ, ତାକୁ ଆମେ ଦୂର କରିବା ପାଇଁ ଚେଷ୍ଟା କରିବୁ, କାରଣ ତା'ର ଯେଉଁ ବ୍ଲୁ ପ୍ରିଣ୍ଟ ଆମେ ତିଆରି କରୁଛୁ ତାକୁ ଆଗକୁ ଆମେ ପହଞ୍ଚେଇବୁ। ଦଳ ଯେଉଁଭଳି କହୁଛି ସରକାରଙ୍କ ଯେଉଁ ଯୋଜନା ଅଛି ଲୋକଙ୍କ ପାଖକୁ ନେଇଯିବ, ଆପଣଙ୍କ ପାଖରେ ଅନେକ ସମସ୍ୟା ଅଛି, ସେସବୁ ସମସ୍ୟାର ସମାଧାନ ନେଇ ଲୋକଙ୍କ ପାଖକୁ ଯିବେ ବୋଲି ଭାବୁଛନ୍ତି? ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଯିବେ, ଲୋକଙ୍କ ପାଖକୁ ଯିବା ଦରକାର ନାହିଁ, ଲୋକମାନେ ନିଜ ତରଫରୁ କହିବା ଆରମ୍ଭ କଲେଣି। କଟକିଆ ଯେତେବେଳେ ଭାବନ୍ତି ଯେଉଁ କଥା, ସେ କଥା ହେଉଛି ଓଡ଼ିଶାବାସୀମାନେ ଭାବନ୍ତି, ପ୍ରଥମେ କଟକିଆମାନେ ଭାବନ୍ତି, ତେଣୁ କଟକିଆମାନେ ଯେତେବେଳେ ଭାବିଛନ୍ତି ଯେ ନିଜ ସମସ୍ୟାକୁ ନିଜେ ସେମାନେ ଠିକ୍ କରିବେ ବୋଲି, ମୁଁ ଯେହେତୁ କଟକିଆ, ନିଜ ସମସ୍ୟା ନିଜେ ଠିକ୍ କରିବୁ, ତେଣୁ ଆଉ କୌଣସି ଲୋକର ଦରକାର ନାହିଁ, ବାହାର ଲୋକ ଆସିକି ଆମକୁ ଏହା କରିଦେବ ସେୟା କରିଦେବ ଦରକାର ନାହିଁ, ଆମେ ଆମ ସମସ୍ୟାକୁ ପୂରଣ କରିବୁ। ଆମେ ଯେମିତି କଟକ ହେଉଛି ରାଜଧାନୀ ଥିଲା ସେ ମାନ୍ୟତା ଫେରାଇବୁ ଏବଂ ସ୍ମାର୍ଟ ସିଟି ହେଉଛି ଆମେ କଟକକୁ କରିବୁ ଏବଂ ବହୁତ ଗୁଡ଼ିଏ ଯୋଜନା ଅଛି ଆଗକୁ, ସେ କଥା ହେଉଛି ଆମ ମ୍ୟାନିଫେଷ୍ଟୋରେ ଆମେ ଜଣେ। ଲୋକ ସମର୍ଥନ କେମିତି ଦେଖୁଛନ୍ତି ଆଜି ଆସିଲା ବେଳେ ଦେଖିଲେ? ବହୁତ ସମର୍ଥନ ଅଛି, ଲୋକଙ୍କ ଭଲ ପାଇବା ଅଛି, ଲୋକଙ୍କ ଭିତରେ ଦେଖିକି ମାଆମାନେ ମାଉସୀମାନେ ଆସିକି ମୋ ସହିତ ଫଟୋ ଉଠିଲେ ଏବଂ ମୋତେ ଆଶୀର୍ବାଦ କଲେ, ସେଇଟା ହେଉଛି ବଡ଼ କଥା। ତାଙ୍କ ଭିତରେ ଗୋଟେ ଉତ୍ସାହ ହେଉଛି, ତାଙ୍କ ଭିତରେ ଯେଉଁ ଭଲ ପାଇବାଟା ତା ଆଖିରେ ମୁଁ ଦେଖିଲି ଆଜି। ଏଥର କଟକରେ ଲଢ଼େଇ ଆର୍ପାର ଲଢ଼େଇ ନା କେବଳ ଲଢ଼େଇ? ଆର୍ପାର ଲଢ଼େଇ ହେବ, ଯାହାର ଦେଖନ୍ତୁ ଆମେ ବ୍ୟକ୍ତିଗତ ଭାବରେ ମୁଁ ତ ଭାରି ପଜିଟିଭିଷ୍ଟ, ମୁଁ ସବୁବେଳେ ହେଉଛି ପଜିଟିଭ୍ କଥାକୁ ସବୁବେଳେ ଚିନ୍ତା କରେ ଏବଂ ସବୁବେଳେ ହେଉଛି ସିଧା ସିଧା କଥା, ସତ କଥା, କୌଣସି ନେଗେଟିଭ୍ କଥାକୁ ଧରିକି ଆମେମାନେ ଆଗକୁ ବଢ଼ିବାନି। ଆମେ କଟକର ଉନ୍ନତି କଥାକୁ ଆଗକୁ କରିବା, ଆମର ଯାହା ଯୋଜନା ଅଛି ସେ କଥାକୁ ଧରିକି ଆମେ ଆଗକୁ ବଢ଼ିବା। ଯାହା ଆଲୋଚନା କରିଥିଲେ ସୀତମ ଦାସ ସହିତ କଟକର ଉନ୍ନତି କଥା ନେଇକି ଲୋକଙ୍କ ପାଖକୁ ଯିବେ ଏବଂ ଏଥରକ ଲଢ଼େଇ ଆର୍ ପାର ଲଢ଼େଇ ହେବ ବୋଲି ମଧ୍ୟ ସୂଚନା ଦେଉଥିଲେ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ୍।